ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏମିତି ଅନେକ ଗାଁ ଅଛି ଯେଉଁଠାରେ ଏପର୍ଯ୍ୟନ୍ତ ବିକାଶର ଛିଟା ବାଜିପାରି ନାହିଁ। ବାରମ୍ବାର ବ୍ରିଜ୍ଟିଏ ପାଇଁ ଗୁହାରି କରୁଥିଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଏଭଳି ଅବିଚ୍ଛିନ୍ନ ଅନ୍ଧାରି ଭାବେ ରହିଯାଇଛି ମାଲକାନଗିରି ଜିଲ୍ଲା କାଲିମେଳା ଅନ୍ତର୍ଗତ ମହାରାଜପୁର ପଲ୍ଲୀ ଗ୍ରାମ ପଞ୍ଚାୟତର ବିଲିଗୁଡ଼ା ଗାଁ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଛୋଟ ନଈଟି ଦେଉଛି ବଡ଼ ଯନ୍ତ୍ରଣା। କେବଳ ଏହି ଦୃଶ୍ୟ ହିଁ ବଖାଣି ଦେଉଛି ଆଦିବାସୀ ଅଞ୍ଚଳ ଦୁର୍ଦ୍ଦଶାର ଅନେକ ବ୍ୟଥା। ପ୍ରତିଦିନ ପ୍ରତ୍ୟେକ ସମୟରେ ନିଜ ଜୀବନକୁ ବାଜି ଲଗାଇ ବିପଦଜନକ ଭାବେ ଜଳଯାତ୍ରା କରି ସହୁଛନ୍ତି ଅନେକ ଯନ୍ତ୍ରଣା। ଏହି ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, କିନ୍ତୁ ଗ୍ରାମ ମଝିରେ ଝରଣା ଥିବାରୁ ଗୋଟେପଟେ 130 ପରିବାର ରହୁଥିବାରୁ ଅନ୍ୟପଟେ ଆଉ ବାକି ପରିବାର ବାସ କରୁଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ ଜନନୀ ଯନ୍ତ୍ରଣା ପାଇଁ ଖଟିଆରେ ବୁହା ହେଉଛନ୍ତି ଗରିବ ଆଦିବାସୀମାନେ। ବର୍ଷା ଦିନେ ଭରା ନଈରେ ବିପଦଜନକ ଭାବେ ଯାତ୍ରା କରୁଥିବା ବେଳେ ପାଠପଢ଼ାରେ ବି ଡୋରି ବାନ୍ଧୁଛନ୍ତି କୁନି କୁନି ପିଲାମାନେ। ତା ସହ ବର୍ଷା ଦିନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ୁଛନ୍ତି ଏଠାକାର ଅଧିବାସୀ। ତେବେ ଏହି ନିରୀହ ଲୋକମାନଙ୍କର ଏପରି ପରିସ୍ଥିତିରେ କେବେ ସବୁ ସ୍ୱପ୍ନ ପୂରଣ ହେବ ତାହା ଏବେ ପ୍ରଶ୍ନବାଚୀ ହୋଇଯାଇଛି। ଏବେ ଦେଖିବାକୁ ବାକି ରହିଲା ଏହି ସମସ୍ୟା ଲୋକଲୋଚନକୁ ଆସିଲା ପରେ କେବେ ଏମାନଙ୍କ ସମସ୍ୟା ଦୂର ହେଉଛି ଆଉ ଏମାନେ ସୁରୁଖୁରୁରେ ଜୀବନ କାଟୁଛନ୍ତି। ଆଉ ଏ ଲୋକଙ୍କର ଜମି ସେପଟ କେତେ ଲୋକଙ୍କର ଅଛି, ସେପଟ ଲୋକଙ୍କର ଏପଟେ ଜମି କେତେ ଅଛି, ଡେଲି ଏ ରାସ୍ତାରେ ଯିବା ଆସିବା କରନ୍ତି। ଆଉ ମେଡ଼ିକାଲ ଯିବା ବେଳେ ମଧ୍ୟ ଏ ରାସ୍ତାକୁ ପାର କରିଛନ୍ତି। ଡେଲିଭରି ଯେଉଁ ପେସେଣ୍ଟ କି ପେସେଣ୍ଟ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ନେଇପାରିବ ନାହିଁ ବର୍ଷା ବେଳେ। ଏବେ ନାଳଟା ଟିକେ କମିଥିବାରୁ ଟିକେ ଯାଇପାରୁଛନ୍ତି ଲୋକ ବି। ଦୟାକରି ଏ ବିଲିଗୁଡ଼ା ଗ୍ରାମର ବ୍ରିଜ୍ଟା ଟିକେ ନିର୍ମାଣ ହେଲେ ମୁଁ ଗାଁ ଲୋକ ବହୁତ ଖୁସି ହେବେ। ଆମକୁ ଏଇ ନାଳ ଗୋଟେ ମଜୁରୀ କରୁଛେ, ବହୁତ ଲୋକ ଅସୁବିଧାରେ ଯିବା ଆସିବା ହେଉଛେ। କୈକଣ୍ଡା ମେଡ଼ିକାଲ ଏତେ ପାଖରେ ଅଛି କିନ୍ତୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମହାରାଜପାଲି ପଞ୍ଚାୟତରେ ଯିବା ପାଇଁ ଚାଉଳ ଆଣିବା ପାଇଁ ବହୁତ ଅସୁବିଧା ହେଉଛି ନାଳ ରହିକି। ଆଉ ରାସ୍ତା ନାଳ ସେପଟେ ରାସ୍ତା ଭଲରେ ନାହିଁ। ମୋର ନାଁ ନାଗେଶ୍ୱର ମଟୁମ, ପଞ୍ଚାୟତ ମହାରାଜପାଲି, ଗ୍ରାମ ବିଲିଗୁଡ଼ା। 200 ଫ୍ୟାମିଲି ବିଲିଗୁଡ଼ାରେ ରହୁଛନ୍ତି, 74 ଫ୍ୟାମିଲି ଝରଣା ସେପଟେ ରହୁଛନ୍ତି। ସେଠି ଝରଣା ମଝିରେ ବ୍ରିଜ୍ ନାହିଁ ଆଉ ରୋଡ୍ ନାହିଁ, ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି। ଆମକୁ ସରକାର ତରଫରୁ କିଛି ବ୍ରିଜ୍ ରୋଡ୍ ଯୋଗାଯୋଗ କଲେ ଆମେ ଚିର ଉପକୃତ ହେବୁ। ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।